କେବେ ସମୟ ପାଇଲେ ନିଜ ମନକୁ ପଚାରିବ, ମୁଁ ତମ ଖୁସି ପାଇଁ କ'ଣ ନ କରିଛି, ଆଉ ତମେ ମୋ ଆଖିରେ ଲୁହ ଦବା ପାଇଁ କ'ଣ ନ କରିଛ। ସମସ୍ତେ କୁହନ୍ତି ସେ ତାଙ୍କ ଜୀବନସାଥୀକୁ ସେ ସାତ ଜନ୍ମ ଯାଏ ଦେଖିବାକୁ ଚାହାନ୍ତି, ହେଲେ ମୁଁ କହୁଛି ତମକୁ ମୋ ସାମ୍ନାରେ ଏ ଜୀବନରେ ଥରୁଟିଏ ବି ଦେଖିବାକୁ ଚାହୁଁନି। କିଏ କହିଲା ଯେ କେବଳ ଘୃଣା ହିଁ ଦୁଃଖ ଦେଇଥାଏ? ବେଳେବେଳେ ଅଧିକ ଭଲ ପାଇବା ବି ଦୁଃଖର କାରଣ ହୋଇଥାଏ। ବେଳେବେଳେ ଭାବୁଛି ତାକୁ କଲ୍ କରିବି ଆଉ ତା ସାମ୍ନାରେ ବହୁତ ଜୋରସେ ଖାଲି କାନ୍ଦିବି। ପୁଣି ମନେ ପଡ଼ୁଛି, ଯାହାକୁ ମୋର ବଞ୍ଚିବା ମରିବା କିଛି ଫରକ ପଡ଼ିଲାନି, ମୁଁ ଖାଲି କାନ୍ଦିଲେ ତାକୁ କ'ଣ ଫରକ ପଡ଼ିବ? ଓଠରେ ଟିକିଏ ହସ ତ ଦେଇପାରିଲୁନି, ହେଲେ ଗଲାବେଳେ ବହେ କନ୍ଦେଇ ଦେଲୁ। ଗୋଟିଏ କଥା କହିବି, ହଁ, କଷ୍ଟ ସେଇଟା ବି ଥିଲା ଯାହାକୁ ମୁଁ ସବୁବେଳେ ତୁମକୁ କାନ୍ଦି କାନ୍ଦି କହିଦେଉଥିଲି, ହେଲେ ତାଠାରୁ ଅଧିକ କଷ୍ଟ ମୋତେ ସେତେବେଳେ ହେଉଥିଲା ଯେତେବେଳେ ମୁଁ ନିଜ ଲୁହ ନିଜେ ପୋଛି ଏକୁଟିଆ ନିଜକୁ ସମ୍ଭାଳିବାକୁ ଚେଷ୍ଟା କରୁଥିଲି। ତୁ ଯିବା ପରେ ନା ମୁଁ ମରିଯାଇଛି, ନା ଏ ସମୟ ଅଟକି ଯାଇଛି, କିନ୍ତୁ ଗୋଟିଏ ସତ କଥା କହିବି, ଏ ହୃଦୟଟା ପୁରା ଭାଙ୍ଗି ଯାଇଛି। ଯିଏ ଭଲ ପାଇବାର ମୂଲ୍ୟ ବୁଝେ, ସେ ବ୍ୟସ୍ତରେ ଥାଇ ବି ସମୟ ବାହାର କରିନିଏ। କେମିତି ତୁମକୁ କିଛି ଫରକ ପଡ଼ୁନି? କେମିତି ପୁରାପୁରି ତୁମେ ଠିକ୍ ଅଛ? ଜୀବନରେ ବହୁତ କିଛି ତ ମିଳିଥାଏ, କିନ୍ତୁ ଆମେ ଝୁରି ହୁଅନ୍ତି ସେଇ ଜିନିଷକୁ ଯାହାକୁ ଆମେ ହାସିଲ କରିପାରନ୍ତିନି। ଲୋକ ତ କେତେ କ'ଣ ହରେଇଛନ୍ତି, ମୁଁ ମୋ ପ୍ରେମକୁ ହରେଇଛି। ମୁଁ ମୋ ମନ କ'ଣ ପାଇଁ ଦୁଃଖ କରିବି? ସିଏ ଯଦି ମୋତେ ହରେଇକି ଖୁସିରେ ଅଛି, ମୁଁ ବି ତା ଖୁସି ଦେଖିକି ମୋ ମନକୁ ବୁଝେଇ ଦେବି। ଏବେ ମୋତେ କଷ୍ଟ ହୁଏନି କେହି ଛାଡ଼ିକି ଗଲେ, କାରଣ ମୁଁ ସେଇ ସମ୍ପର୍କରେ ଧୋକା ଖାଇଛି ଯାହା ଉପରେ ମୋର ଗର୍ବ ଥିଲା।